आज ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ବିଗତ 2 ବର୍ଷ ଧରି କୋଭିଡ୍ କଟକଣା ଯୋଗୁଁ ଶିବାଳୟଗୁଡ଼ିକରେ ଭକ୍ତଙ୍କ ଦର୍ଶନ ଉପରେ କଟକଣା ଲାଗିଥିବା ବେଳେ ମହାଦେବଙ୍କ ସାନ୍ନିଧ୍ୟରେ ବଞ୍ଚିତ ରହିଥିବା ଶିବଭକ୍ତ ଓ ମହାଦେବଙ୍କ ମଧ୍ୟରେ ଆଜି ହୋଇଛି ମିଳନ। ଆଜି ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର। ରାଜ୍ୟରେ ବିଭିନ୍ନ ଶିବାଳୟରେ ବୋଲବମ୍ ଭକ୍ତଙ୍କ ଭିଡ଼ ଲାଗି ରହିଛି। କୋକସରା ବ୍ଲକ ବଡ଼କେନ୍ଦୁଗୁଡ଼ା ଗ୍ରାମର ଝାରବନ୍ଥଠାରେ ଥିବା ଅତି ପୁରାତନ ଶୈବପୀଠ ଶ୍ରୀ କାଳେଶ୍ୱର ମହାଦେବଙ୍କ ମନ୍ଦିରରେ ଆଜି ପାହାନ୍ତିଆରୁ ଶିବଙ୍କ ନିକଟରେ ଜଳାଭିଷେକ କରିବା ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ବୋଲବମ୍ ଭକ୍ତଙ୍କ ପାଇଁ ମନ୍ଦିର କମିଟି ପକ୍ଷରୁ ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଥିବା ନେଇ ମନ୍ଦିର ଟ୍ରଷ୍ଟର ଅଧ୍ୟକ୍ଷ ଆଦିତ୍ୟ କୁମାର ପଣ୍ଡା ସୂଚନା ଦେଇଛନ୍ତି।